ବର୍ତ୍ତମାନ ଆମର 9ଟାର ଫିଗର ଅନୁଯାୟୀ ଆପଣଙ୍କର ମହାନଦୀର ଜଳସ୍ତର ରହିଛି 624.69 ଫିଟ୍, ଆଉ ଇନଫ୍ଲୋ ହେଉଛି 440,120 କ୍ୟୁସେକ୍, ଆଉଟଫ୍ଲୋ ହେଉଛି 674,868 କ୍ୟୁସେକ୍, ଆଉ ଆପଣଙ୍କର ମୁଣ୍ଡୁଳି ପାଖରେ ଯାଉଛି 1,10,010,000। ଇଏ ଆହୁରି ରିଡ୍ୟୁସ୍ କରିବ, ରିଡ୍ୟୁସ୍ କଲା ପରେ ଆମର ଯେଉଁ ପାଣି ଛଡ଼ା ହେଇଥିଲା 14ଟା ଗେଟ୍ର, ସେ ପାଣି ତ ବରମୂଳ କ୍ରସ୍ କରିକି ଆସିଗଲାଣି, ସେ ମୁଣ୍ଡୁଳି ପାଖରେ ମିଶିବ, ପ୍ରାୟ ଇଭିନିଂ ସୁଦ୍ଧା ମିଶିବ, ମିଶିଲେ ବି ସିଏ 10.10 ଭିତରେ ରହିବ ବୋଲି ଆମର ଆଶା। ନାଇଁ ମୁଣ୍ଡୁଳିରେ ମିଶି ନାହିଁ, ଆଉ ଆଉ ଲାଗିବ ଆପଣଙ୍କର ବାଇ ଇଭିନିଂ ସୁଦ୍ଧା ମିଶିବ। ନାଇଁ ଏବେ ତ 1,00,000 ଆମର ଚାଲିଛି, ଏବେ ଯେ 1,10,010,000 ଅଛି ସିଏ ଆହୁରି ଖସି ଖସି ଆସିବ, ଆସିଲା ବେଳକୁ ଏଇ ଯେଉଁ ପାଣିଟା ଆସିଲେ ମିଶିଲେ ସେଇ ଆମର ଇଭିନିଂ ସୁଦ୍ଧା 1,00,000 ଏକା ରହିବ ଏବେ ଯାହା ଚାଲିଛି। ଆପଣ ଦେଖନ୍ତୁ ଇଏ ତ ଆପଣ ଆଉ ତ ଆମର ଫୋରକାଷ୍ଟ ଅଛି 19-20-21 ଟିକେ ବର୍ଷା ହେବ, ଯଦି ବର୍ଷା ହେଲା ସେ ଆଉ ଟିକେ ରହିବ, ପ୍ଲସ୍ ଆମେ ତାକୁ କଣ୍ଟ୍ରୋଲ କରିବୁ, ଇଏ ଯେଉଁ 1,00,000 ଆକୁ କେମିତି କମେଇକିରି ଆମେ 8 ଭିତରକୁ ଆଣିବାକୁ ଚେଷ୍ଟା କରିବୁ, କଣ୍ଟିନ୍ୟୁ କରିବୁ, ଆପଣ ଦେଖିକି ବର୍ଷା ହେଉଛି 3-4 ଦିନ କଣ୍ଟିନ୍ୟୁ କରିବୁ, କାଲି ଯେମିତି SRC ସାର୍ କହୁଥିଲେ ସେ 3-4 ଦିନ କଣ୍ଟିନ୍ୟୁ କରିବାର ଆଶା ଅଛି। 3-4 ଦିନ ମାନେ ଆପଣ ଏଇ 8,00,000-9,00,000 ରହିବ, ଖସିବ, ଆସ୍ତେ ଆସ୍ତେ ଖସିବ ନା, ଏକାଥରେ ତ ଖସିବନି, ବୁଝିଲେ। ଆସ୍ତେ ନିଷ୍ପତ୍ତି ହେଇନାହିଁ, ଆଉ ଯେ ଆମେ ଇଭିନିଂ ସୁଦ୍ଧା ଆମେ ନିଷ୍ପତ୍ତି ନେବୁ, ଆଉ ପ୍ରାୟ ଆମେ ବନ୍ଦ କରିବା ପକ୍ଷରେ ନିଷ୍ପତ୍ତି ନେଇ ନେବାର ଅଛି, ଆସନ୍ତୁ ସେଇଟା ମୁଁ କହିବି ଆପଣଙ୍କୁ ପରେ। ଘାଇ ଆମର ହେଇଛି ପୁରା 7ଟା ଘାଇ ହେଇଛି ଟୋଟାଲ ମହାନଦୀ ସିଷ୍ଟମରେ 7ଟା ଘାଇ ହେଇଛି। ହଁ ସବୁଆଡ଼େ ଫଲିଂ ଟ୍ରେଣ୍ଡ ଚାଲିଛି, ସମସ୍ତେ ବି ସାଇଟ୍ରେ ସବୁ ସଜାଗ ଅଛନ୍ତି, ଆଉ ଯେଉଁଠି ଅସୁବିଧା ହେଉଛି ତାକୁ ଇମିଡିଏଟ୍ ଆକ୍ସନ୍ ନିଆହେଉଛି। ଆମେ ଏବେ କହିବା ଯେ ଫଲିଂ ଟ୍ରେଣ୍ଡ ଚାଲିଛି, ଜଳସ୍ତର କମିବାରେ ଲାଗିଛି, ଶୁଣନ୍ତୁ ଏବେ ଯାହା ସେମାନେ କରୁଛନ୍ତି ଟେମ୍ପୋରାରି ରେଜିଷ୍ଟ୍ରେସନ କରୁଛନ୍ତି, ବର୍ଷା ଜଳ କମିଲା ପରେ ତାକୁ ପରମାନେଣ୍ଟ ରେଜିଷ୍ଟ୍ରେସନ କରାଯିବ। ଆପଣ ଏବେ ଚାଲିଛି, ଆଗକୁ ଗୋଟେ ବର୍ଷା ଅଛି, ଏକୁ ଆଖିରେ ଦୃଷ୍ଟି ରଖିକିରି ଆମେ କହୁଛୁ ଆହୁରି 4-5 ଦିନ ମାନେ ରହିବ, ସେ ବର୍ଷାଟା ଗଲା ପରେ ଏକା ଆମର କହି ହେବ। ଆମର ସେ 19-20-21 ଦେଇଛି ଅପର ମହାନଦୀ ଉପରେ, ଆଉ 19-20 ଦେଇଛନ୍ତି ଲୋୟର ମହାନଦୀ, ଏସବୁ ଆଖି ଆଗରେ ରଖିକିରି ଆମେ ତାର ଚକଆଉଟ କରିବୁ, କ'ଣ କରାଯିବ, କେତେ ଆମେ ଗେଟ୍ ବନ୍ଦ କରିବା, କ'ଣ କରିବା, ଏସବୁ ସେ ଆମେ ସନ୍ଧ୍ୟାବେଳ ସୁଦ୍ଧା ଗୋଟେ ନିଷ୍ପତ୍ତି ନେବୁ। ଅଦର ସବୁ ନଦୀର କମିଲାନି, ଏକ୍ସେପ୍ଟ ଏଇ ଆପଣ ମହାନଦୀର ଯେଉଁ ସିଷ୍ଟମ ଚାଲିଛି, ଅନ୍ୟ ସବୁ ନଦୀର ଜଳସ୍ତର ଫଲ୍ କଲାଣି।